ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ କଥା କହିବି ଯାହାକି ଆପଣ କମ୍ ଶୁଣିଥିବେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ପକ୍ଷୀ ବିଷୟରେ କହିବି ଯାହାଦ୍ୱାରା ଆପଣଙ୍କ ଘରେ କେବେ ଧନର ଅଭାବ ରହିବ ନାହିଁ। ବାସ୍ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବାକୁ ପଡ଼ିବ ଯାହାକି ଏବେ ମୁଁ ଆପଣମାନଙ୍କୁ କହିବି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସବୁ ପକ୍ଷୀ ବହୁତ ଚଞ୍ଚଳ ହୋଇଥାନ୍ତି, କିନ୍ତୁ ପାରା ଚଞ୍ଚଳ କମ୍ ଏବଂ ଶାନ୍ତ ଅଧିକ ହୋଇଥାଏ। ଆରାମ କରିବା ପାଇଁ ଐତିହାସିକ ସ୍ମାରକ ଏବଂ ଉଚ୍ଚ ଅଟ୍ଟାଳିକା ସେମାନଙ୍କୁ ଅଧିକ ପସନ୍ଦ। ପାରାଙ୍କୁ ଦାନା ଖୋଇବା ଲୋକଙ୍କୁ ବହୁତ ପସନ୍ଦ ହୋଇଥାଏ, କିନ୍ତୁ ଏମାନଙ୍କର ଝାଡ଼ା ଯୋଗୁଁ ଲୋକ ସେତିକି ବି ଟେନସନରେ ରହିଥାନ୍ତି। ପାରାଙ୍କୁ ଶାନ୍ତିର ପ୍ରତୀକ ମାନାଯାଇଛି। ପାରା ନିଜର ଜୀବନସାଥୀ ପାଇଁ ଅଧିକ ଭଲ ହୋଇଥାଏ। ବନ୍ଧୁଗଣ, ଏହି ପାରା ବି ଆପଣଙ୍କୁ ଧନବାନ କରିପାରେ। ପାରାଙ୍କୁ ଅଧିକାଂଶ ଲୋକ ଦାନା ଖୁଆଇଥାନ୍ତି, କିନ୍ତୁ ଏହାର କ'ଣ କାରଣ ଥାଏ ଆପଣ ଜାଣିଛନ୍ତି କି? ଏହି ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ପାରା ମାତା ଲକ୍ଷ୍ମୀଙ୍କର ଭକ୍ତ ଅଟନ୍ତି। ଘରେ ପାରାଙ୍କର ଆଗମନ ଦ୍ୱାରା ଲକ୍ଷ୍ମୀଙ୍କ ବା ଧନର ବୃଦ୍ଧି ଘଟିଥାଏ ଏବଂ ସୁଖ ଶାନ୍ତିର ବି ବୃଦ୍ଧି ହୋଇଥାଏ। ଯଦି କିଛି ବି କାରଣରୁ ଠିକ୍ ସମୟରେ ସେମାନଙ୍କୁ ଦାନା ନ ଦିଆଯାଏ ତେବେ ଖାଦ୍ୟ ପାଇଁ ତାଙ୍କ ଆବାଜ ଷ୍ଟାର୍ଟ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ସବୁବେଳେ ପାରାଙ୍କୁ ଦାନା ଦେବା ଆବଶ୍ୟକ। ଯେତେ ଅଧିକ ପାରା ଆପଣଙ୍କ ଘରକୁ ଆସିବେ ସେତେ ହିଁ ଅଧିକ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଓ ଆପଣଙ୍କ ଘର ଉପରେ ବର୍ଷିବ। କିନ୍ତୁ ବନ୍ଧୁଗଣ, ଗୋଟିଏ କଥାର ବିଶେଷ ଧ୍ୟାନ ରଖନ୍ତୁ କି ଆପଣ କେବେ ବି ପାରାକୁ ଆପଣଙ୍କ ଘରେ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ଯଦି ଏଭଳି ହୁଏ ତାହେଲେ ଏହାର ବିପରୀତ ପରିଣାମ ଦେଖିବାକୁ ମିଳିବ। ଧନର ବର୍ଷା ହେବା ଜାଗାରେ ଧନର ବ୍ୟୟ ଅଧିକ ହେବ ଏବଂ ଆପଣ ଯେଉଁ ପାରାଙ୍କୁ ଦାନା ଦିଅନ୍ତି ତାହାର ପୁଣ୍ୟ ବି ନିଷ୍ଫଳ ହୋଇଯିବ। ତେବେ ଏହି କଥାର ଆପଣ ବିଶେଷ ଧ୍ୟାନ ରଖନ୍ତୁ, ଛାତ ଉପରେ ଦାନା ଦିଅନ୍ତୁ ନାହିଁ। ବନ୍ଧୁଗଣ, ପାରାଙ୍କୁ ଦାନା ଦେବା ଏକ ପୁଣ୍ୟ କାମ ହେଲେ ବି ଏଥିରେ କିଛି ସାବଧାନତା ଆବଶ୍ୟକ। ଆପଣ କେବେ ଶୁଣିଥିବେ କି ନାହିଁ କି ଘରର ଛାତ ଉପରେ କେବେ ଦାନା ନଦେଇ ଆପଣ ଆପଣଙ୍କର ଘର ଅଗଣାରେ ଦାନା ଦେବା ଆବଶ୍ୟକ, କିନ୍ତୁ ଛାତ ଉପରେ ଦାନା କେବେ ବି ଦିଅନ୍ତୁ ନାହିଁ। ବନ୍ଧୁଗଣ, ଏହାର ଏକ ବିଶେଷ କାରଣ ଅଛି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ପାରା ଅଟେ ବୁଧ ଏବଂ ଛାତ ଅଟେ ରାହୁ। ଏମିତିରେ ଲୋକେ ଯେବେ ଛାତରେ ଦାନା ଦିଅନ୍ତି ପାରା ଛାତକୁ ଦାନା ଖାଇବା ପାଇଁ ଆସନ୍ତି, ଯାହାଦ୍ୱାରା ବୁଧ ଏବଂ ରାହୁଙ୍କର ମେଳ ହୋଇଯାଏ। କିନ୍ତୁ ପାରା ତ ଦାନା ଖାଇ ଚାଲିଯାଆନ୍ତି, ଏହା କିଛି ଟେନସନର କଥା ନୁହେଁ। କିନ୍ତୁ ଟେନସନ ସେବେ ଷ୍ଟାର୍ଟ ହୁଏ ଯେବେ ପାରା ଛାତ ଉପରକୁ ଆସନ୍ତି, ତେବେ ପାରା ଛାତକୁ ପୁରା ଖରାପ କରିଦିଅନ୍ତି ଏବଂ ଛାତ ଅର୍ଥାତ୍ ରାହୁ ଯଦି ଖରାପ ହୋଇଯାଏ ତେବେ ତାହାର ରେଜଲ୍ଟ ଖରାପ ହିଁ ମିଳିବ। ଏଥିପାଇଁ ଛାତ ଉପରେ ଦାନା ଦେବା ଉଚିତ ନୁହେଁ। ଏବେ ଜାଣିବା ବୁଧ ଏବଂ ରାହୁଙ୍କର ଯୁକ୍ତି ବିଷୟରେ। ବନ୍ଧୁଗଣ, ଜ୍ୟୋତିଷ ଅନୁସାରେ ଯେଉଁ ବ୍ୟକ୍ତିର ଜାତକରେ ବୁଧ ଏବଂ ରାହୁଙ୍କର ମେଳ ହୋଇଥାଏ ତେବେ ସେଠାକାର ସ୍ଥିତି ଖରାପ ହୋଇଯାଇଥାଏ। ତେବେ ଯଦି ଜାତକରେ ବୁଧ ଏବଂ ରାହୁର ମେଳ ଖରାପ ଥାଏ ତାହେଲେ ମଣିଷର ଅବସ୍ଥା ପାଗଳ ପରି ହୋଇଯାଏ ଏବଂ ବ୍ୟକ୍ତି ଓଲଟା କାମ କରିବାକୁ ଲାଗେ। ବ୍ୟକ୍ତି ଏତେ ପାଗଳ ହୋଇଯାଏ କି ସେ ଏହି ଅବସ୍ଥାରେ କିଛି ବି ବଡ଼ ଅପରାଧ କରିବସେ ଏବଂ ଜେଲ୍ ମଧ୍ୟ ଯାଏ। ଏବେ ମୋର କିଛି ବନ୍ଧୁଙ୍କ ପାଖରେ ଏଭଳି ପ୍ରଶ୍ନ ଥିବ କି ଯଦି ତାଙ୍କ ଘରେ ଛାତ ଛଡ଼ା ଆଉ ଏମିତି କୌଣସି ବି ଜାଗା ନାହିଁ ଦାନା ପକାଇବାକୁ, ତେବେ ସେମାନେ ପାରାଙ୍କୁ ଦାନା କେଉଁଠି ଦେବେ? ବନ୍ଧୁଗଣ, ଯେଉଁ ବ୍ୟକ୍ତିକୁ ପାରାକୁ ଦାନା ଦେବା ପାଇଁ ଛାତ ଛଡ଼ା ଆଉ କେଉଁଠି ବି ଜାଗା ନାହିଁ ତେବେ ସେମାନେ ପାରାଙ୍କୁ ଦାନା ଦେବା ବନ୍ଦ କରନ୍ତୁ ନାହିଁ। ବନ୍ଧୁଗଣ, ଆପଣଙ୍କୁ କରିବାର ଅଛି କି ଯେମିତି ହିଁ ପାରାମାନେ ଦାନା ଖାଇ ଉଠିଯିବେ ଆପଣ ତୁରନ୍ତ ହିଁ ଛାତକୁ ପାଣି ପକାଇ ଧୋଇଦିଅନ୍ତୁ, ଯାହାଦ୍ୱାରା ରାହୁ ଖରାପ ହେବେନି ଏବଂ ଆପଣଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ଏବେ ବୁଧ ଏବଂ ରାହୁଙ୍କର କଥା ଯଦି ଆସିଯାଇଛି ତାହେଲେ ଆଉ ଗୋଟେ କଥା ଅଛି କି ଲୋକଙ୍କ ବାଥରୁମ୍ ସହ ସିଡ଼ି କେବେ ବି ରଖିବା କଥା ନୁହେଁ, କାହିଁକିନା ବାଥରୁମ୍ ହେଲା ରାହୁ ଏବଂ ସିଡ଼ି ହେଲା ବୁଧ। ଯଦି ଏହି ଦୁଇଜଣ ମିଶିଯିବେ ତେବେ ସ୍ଥିତି ଖରାପ ହୋଇଯିବ। ଆଉ ଗୋଟିଏ କଥା,
ବୁଧ ବ୍ୟାପାର ଅଟେ ଏବଂ ରାହୁ ଶ୍ୱଶୁର ଘର ଅଟେ। ତେବେ ଯେଉଁ ବି ବ୍ୟକ୍ତିର ଜାତକରେ ବୁଧ ଏବଂ ରାହୁଙ୍କର ଖରାପ ଯୋଗ ଅଛି, ସେମାନଙ୍କୁ ଶ୍ୱଶୁର ଘରର ସହ ମିଶି ବେପାର ଭୁଲରେ ବି କରିବା କଥା ନୁହେଁ। ତେବେ ଏହା ଥିଲା ସବୁଠାରୁ ସୁନ୍ଦର ଏବଂ ଶାନ୍ତ ପକ୍ଷୀ ପାରାମାନଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।